ମାଡ଼ି ଆସୁଛି ବାତ୍ୟା। ସୁ ସୁ ହୋଇ ବହିଲାଣି ପବନ। ଧୀରେ ଧୀରେ ନେଲାଣି ଉଗ୍ର ରୂପ। ଏବେ ସମୁଦ୍ରରେ ବଳ ଗୋଟାଉଛି। ଆଉ କେଇ ଘଣ୍ଟା ବାକି, କରିବ ଲ୍ୟାଣ୍ଡଫଲ୍। 300 କିଲୋମିଟରରୁ ଅଧିକ ବେଗରେ ବହିବ ପବନ। ଉଜାଡ଼ି ଦେବ ସବୁ କିଛି, ଭାଙ୍ଗିବ ଘର, ଉପୁଡ଼ି ପଡ଼ିବ ବିରାଟକାୟ ଗଛ। ବଡ଼ କଥା ହେଉଛି, ଲ୍ୟାଣ୍ଡଫଲ୍ ପରେ ବଦଳିଯିବ ବାତ୍ୟାର ନାଁ। ସୁପର ଟାଇଫୁନ୍ ଭାବିକୁ ନେଇ ଏବେ ସମସ୍ତେ ଭୟଭୀତ ଏବଂ ଆତଙ୍କିତ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ଏକ ସୁପର ଟାଇଫୁନ୍ ବା ସାମୁଦ୍ରିକ ବାତ୍ୟା ଭାବି। ଏବେ ଏହା ପହଞ୍ଚିଗଲାଣି କ୍ୟାଟାଗୋରୀ 5ରେ, ଅର୍ଥାତ୍ ଶକ୍ତିଶାଳୀ ରୂପ ଧାରଣ କରିଛି ଭାବି, ଯାହା ଧୀରେ ଧୀରେ ଆମେରିକୀୟ ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି। ଜୁଲାଇ 6ରେ ଭାବି ଗୁଆମ୍, ରୋଟା, ଟେନିଅନ୍ ଏବଂ ସାଇପନ୍ରେ କରିପାରେ ଲ୍ୟାଣ୍ଡଫଲ୍। ଏହିସବୁ ଅଞ୍ଚଳ ଫିଲିପାଇନ୍ସ ସାଗର ନିକଟରେ ରହିଛି। ଲ୍ୟାଣ୍ଡଫଲ୍ ପରେ ଏହା ମାରିଆନ୍ ଦ୍ୱୀପ ଆଡ଼େ ବଢ଼ିବାର ସମ୍ଭାବନା ରହିଛି। ଏଠାରୁ ଭାବି ଫିଲିପାଇନ୍ସ, ତାଇୱାନ ଏବଂ ଚାଇନା ଆଡ଼େ ଯାଇପାରେ। ପାଣିପାଗବିତ୍ଙ୍କ କହିବା ଅନୁସାରେ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 160 ମାଇଲ ବା 260 କିଲୋମିଟର ରହିପାରେ। ଆମେରିକା ପାଣିପାଗ ବିଭାଗ ଏଥିପାଇଁ ଗୁଆମ୍, ରୋଟା, ଟିନିଅନ୍ ଏବଂ ସାଇପନ୍ରେ ହାଇ ଆଲର୍ଟ ଜାରି କରିଛି। କାରଣ ଗୁଆମ୍ ଏବଂ ମାରିଆନ୍ ଦ୍ୱୀପରେ ଏବେ ଘଣ୍ଟା ପ୍ରତି 259 ବେଗରେ ପବନ ବହିଲାଣି, ଯାହାର ଝଟକା ଘଣ୍ଟା ପ୍ରତି 315 କିଲୋମିଟର ଭଳି ଅନୁଭୂତ ହେଉଛି। ସମୁଦ୍ରରେ ଉଚ୍ଚା ଲହର ଉଠୁଛି, ବର୍ଷା ମଧ୍ୟ ହେଲାଣି। ଆହୁରି ମଧ୍ୟ ପାଣିପାଗ ବିଭାଗ କହିଛି ଯେ ଆସନ୍ତା ସପ୍ତାହରେ ବାତ୍ୟା ମାରିଆନ୍ ଦ୍ୱୀପକୁ ଅତିକ୍ରମ କରିବ। ବୁଧବାର ସୁପର ଟାଇଫୁନ୍ ଭାବି ଫିଲିପାଇନ୍ସ ଏବଂ ଏହାର ପଶ୍ଚିମ ଦିଗକୁ ବଢ଼ିପାରେ। ଫିଲିପାଇନ୍ସରେ ମାଡ଼ ହେଲା ପରେ ଏହାର ନାଁ ହୋଇଯିବ ଇଣ୍ଡେ। ଏହା ଫିଲିପାଇନ୍ସ ଉପକୂଳରେ ସିଧାସଳଖ ମାଡ଼ ହେବ ନାହିଁ, କିନ୍ତୁ ବର୍ଷା ଏବଂ ପବନର ପ୍ରଭାବ ପଡ଼ିବ। ଭୂସ୍ଖଳନ ବିପଦ ମଧ୍ୟ ରହିଛି। ଫିଲିପାଇନ୍ସ ଅତିକ୍ରମ କରିବା ପରେ ଭାବି ତାଇୱାନ ଏବଂ ପୂର୍ବ ଚାଇନା ଆଡ଼କୁ ବଢ଼ିପାରେ। ଆସନ୍ତା ସପ୍ତାହର ଶେଷ ଦିନରେ ଏହା ଚୀନ ନିକଟବର୍ତ୍ତୀ ସମୁଦ୍ରରେ ମାଡ଼ ହେବ, ଯାହା ତାଇୱାନ ସମେତ ଚାଇନାରେ ଭୟଙ୍କର କ୍ଷୟକ୍ଷତି କରିପାରେ ବୋଲି ଆକଳନ କରାଯାଉଛି। Bureau report, news 7 digital.